ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଗାୟତ୍ରୀ ମନ୍ତ୍ରର ପ୍ରତିଟି ଶବ୍ଦର ଅର୍ଥ ଓଡ଼ିଆରେ କ'ଣ ହୋଇଥାଏ ଏବଂ ଏହି ମନ୍ତ୍ରକୁ କିପରି ଉଚ୍ଚାରଣ କରାଯାଏ। ତେବେ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ପ୍ରସାରିତ ହେଉଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନେ ସହଜରେ ଦେଖିପାରିବେ ଏବଂ ନୋଟିଫିକେସନ୍ ବି ପାଇପାରିବେ। ତେବେ ଆସନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ॐ भूर्भुवस्सुः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ସାଙ୍ଗମାନେ, ଇଏ ଥିଲା ଗାୟତ୍ରୀ ମନ୍ତ୍ର। ଓମ୍, ଓମ୍ ଅର୍ଥ ବ୍ରହ୍ମ। ଭୂ ଅର୍ଥ ପ୍ରାଣ ସ୍ୱରୂପ। ଭୁବଃ ଅର୍ଥ ଦୁଃଖନାଶକ। ସ୍ୱ ଅର୍ଥ ସୁଖ ସ୍ୱରୂପ। ତତ୍ ଅର୍ଥ ସେହି। ସବିତୁଃ ଅର୍ଥ ତେଜସ୍ୱୀ। ବରେଣ୍ୟଂ ଅର୍ଥ ଶ୍ରେଷ୍ଠ। ଭର୍ଗୋ ଅର୍ଥ ପାପନାଶକ। ଦେବସ୍ୟ ଅର୍ଥ ଦିବ୍ୟକୁ। ଧୀମହି ଅର୍ଥ ଧାରଣ କରି। ଧ୍ୟେୟ ଅର୍ଥ ବୁଦ୍ଧିକୁ। ୟୋ ଅର୍ଥ ସେହି ଅର୍ଥ ଯୋ। ନଃ ଅର୍ଥ ଆମର। ପ୍ରଚୋଦୟାତ୍ ଅର୍ଥ ପ୍ରେରିତ ହୁଅ। ସାଙ୍ଗମାନେ, ଇଏ ଥିଲା ଗାୟତ୍ରୀ ମନ୍ତ୍ରର ପ୍ରତିଟି ଶବ୍ଦର ଓଡ଼ିଆ ଅର୍ଥ। ତେବେ ଏହାକୁ ଯଦି ଆମେ ସଂକ୍ଷେପରେ ବୁଝିବା, ତେବେ ଏହାର ଅର୍ଥ ସେଇ ବ୍ରହ୍ମ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ ଏବଂ ପାପନାଶକ ପରମାତ୍ମା ପିତାଙ୍କୁ ଆମ ମନରେ ଧାରଣ କରି ସତ୍ପଥରେ ପ୍ରେରିତ ହେବା ପାଇଁ ଆମେ ପ୍ରାର୍ଥନା କରୁଛେ। ଇଏ ଥିଲା ଆଜିର ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ ଏବଂ ଉଚ୍ଚାରଣ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ।